50 ଦିନରେ 3200 କିଲୋମିଟର ଜଳଯାତ୍ରା। ବନାରସରୁ ବାହାରି ଦିବ୍ରୁଗଡ଼ରେ ପହଞ୍ଚିଲା ଗଙ୍ଗା ବିଳାସ। ବିଶ୍ୱର ଦୀର୍ଘତମ କ୍ରୁଜ୍ ଯାତ୍ରାର ମଜା ନେଲେ ପର୍ଯ୍ୟଟକ। ଭାରତ ଓ ବାଂଲାଦେଶର କଳା ସଂସ୍କୃତି ଇତିହାସକୁ ଜାଣିବାର ସୁଯୋଗ। ନଦୀ ଜଳମାର୍ଗରେ ବିଶାଳ ମହୋତ୍ସବ। ଦୀର୍ଘ 50 ଦିନର ଯାତ୍ରା ପରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଛି ବିଶ୍ୱର ଅନ୍ୟତମ ବିଳାସପୂର୍ଣ୍ଣ କ୍ରୁଜ। ଏହି ସମୟରେ ଭାରତ ଓ ବାଂଲାଦେଶର 27ଟି ନଦୀ ଏବଂ 50ଟି ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରିବାର ରେକର୍ଡ ନିଜ ନାମରେ କରିଛି ଗଙ୍ଗା ବିଳାସ। ଭାରତରେ ନିର୍ମିତ ଏହି ହାଇଟେକ୍ ବିଳାସପୂର୍ଣ୍ଣ କ୍ରୁଜକୁ ଚଳିତ ବର୍ଷ ଜାନୁଆରୀ 13 ତାରିଖରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବିଶ୍ୱ ପର୍ଯ୍ୟଟନ ଇତିହାସରେ ଭାରତ ଯୋଡ଼ିଥିଲା ନୂଆ ଫର୍ଦ୍ଦ। ତେବେ ବାରଣାସୀରୁ ଆରମ୍ଭ ହୋଇଥିବା ଏହି କ୍ରୁଜ ଯାତ୍ରା ପାଟନା ସାହିବ, ବୋଧଗୟା, ବିକ୍ରମଶିଲା, ଢାକା, ସୁନ୍ଦରବନ, ଗୌହାଟୀ, କାଜିରଙ୍ଗା ଦେଇ ଦିବ୍ରୁଗଡ଼ ସୀମାରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏକ ବିଶେଷ ଯାତ୍ରା ସମାପ୍ତ ହୋଇଛି। ଗଙ୍ଗା ବିଳାସରେ ଭାରତ ଓ ବିଦେଶରୁ ଅଧିକ ପର୍ଯ୍ୟଟକ ଅଂଶଗ୍ରହଣ କରିବା ନେଇ ସେ ଆଶା ରଖିଛନ୍ତି। 5 ତାରକା ହୋଟେଲ ବ୍ୟବସ୍ଥା ଥିବା ଏହି ବିଳାସ କ୍ରୁଜ ଜାନୁଆରୀ 13ରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଏଥିରେ ବିଭିନ୍ନ ଦେଶର ପର୍ଯ୍ୟଟକ ସାମିଲ ହୋଇଥିଲେ। ଏହି କ୍ରୁଜ ଯେ କେବଳ ଦେଶର ପର୍ଯ୍ୟଟନକୁ ବୃଦ୍ଧି କରିଛି ତାହା ନୁହେଁ, ବରଂ ଏହା ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଭାରତର ମାନ ମଧ୍ୟ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।